ଦେଖନ୍ତୁ, ବିଜେଡ଼ି ଯେଉଁ ଅଭିଯୋଗ ମୋ ନାଁରେ ଆଣିଛି ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ଅଭ୍ୟାସଗତ ସବୁବେଳେ ବିଜେପି ବିରୁଦ୍ଧରେ କିମ୍ବା ବିଧାୟକ ବିରୁଦ୍ଧରେ ସେମାନେ ସବୁବେଳେ ସ୍ଲୋଗାନ ଦେଇ ଆସିଛନ୍ତି, ଏଇଟା ନୂଆ କଥା ନୁହେଁ। ତେଣୁ ଯେଉଁମାନେ ଚୋର ଚଷମା ପିନ୍ଧିଥାନ୍ତି ତାଙ୍କୁ ସମସ୍ତଙ୍କୁ ଚୋର ଭଳିଆ ଲାଗେ, ଲାଲି ଚଷମା ଯିଏ ପିନ୍ଧିଥାଏ ଦୁନିଆଟା ତାକୁ ଲାଲ ଭଳିଆ ଦିଶେ। କିନ୍ତୁ ସେଇଭଳି ସେମାନେ ନିଜେ ସବୁ ଜିନିଷର ଇନଭଲ୍ଭମେଣ୍ଟ ଅଛନ୍ତି, ସବୁ ଚୋର ଖଣି ଖାଦାନ ବାଲିଠୁ ଆରମ୍ଭ କରିକି ସବୁ ପ୍ରକାରର ଲିପ୍ତ ଅଛନ୍ତି। ତେଣୁ ସେମାନେ ଭାବୁଛନ୍ତି ସମସ୍ତେ ବି ଚୋର। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମୋ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ପ୍ଲସ୍3 କଲେଜର ବାଉଣ୍ଡ୍ରି ୱାଲ୍ କଥା, ଏ ସମ୍ପୂର୍ଣ୍ଣ ମିଥ୍ୟା। ଆଜି ଯେଉଁ ଅଭିଯୋଗ ଆଣିଛନ୍ତି ଆଉ ସେମାନେ ଯାଇକିରି ଆଗ ବୁଝିବା କଥା ପ୍ରିନ୍ସିପାଲ୍କୁ। ପ୍ରିନ୍ସିପାଲ୍ ଆଜି ସେଠି ଲେଖିଦେଇଛନ୍ତି, ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି ଯେ ସେଠି ଯାହା କାମ ଏ ଯେଉଁ ପ୍ଲସ୍3 କଲେଜରେ ବାଉଣ୍ଡ୍ରି ୱାଲ୍ ହେଇଛି, 21-22ର ପଇସା ବିଧାୟକ ପାଣ୍ଠି ବୋଲି ପୁରା ଲେଖା ହେଇଛି। ତେଣୁ ତାକୁ ସେମାନେ ମାନେ ନ ବୁଝିକିରି ନ ସୁଝିକିରି ମୋ ନାଁରେ ମାନେ ମିଥ୍ୟା ଅଭିଯୋଗ କରିକିରି, ସେ ଯିଏ ମୋର ସମ୍ପର୍କ ମୋ ସାଙ୍ଗରେ ଯାହା ସମ୍ପର୍କ ଅଛି ତାର ଘର ବାଉଣ୍ଡ୍ରିରେ ନିଜେ ସେମାନେ ଗୋଟେ ଯାଇକି ଲେଖିକିରି ଆଉ ସେମାନେ ଫଟୋ ଉଠେଇକି ଆଣିକି ଛାଡ଼ୁଛନ୍ତି ଯେ ସେଠି କହୁଛନ୍ତି ସେ ତା ଘରେ ବାଉଣ୍ଡ୍ରି ୱାଲ୍ ହେଇଛି। ଏଇଟା ତ ମୁଁ ତ ଚ୍ୟାଲେଞ୍ଜ କରୁଛି ଯେ ସେମାନେ ଭିଜିଲାନ୍ସକୁ ଦିଅନ୍ତୁ, କଲେକ୍ଟରକୁ ଦିଅନ୍ତୁ, CBIକୁ ଦିଅନ୍ତୁ, 5T ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଯେ ଇନକ୍ୱାରି ହଉ ଯେ ପ୍ରକୃତରେ କାମ ହେଇଛି କି ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏମାନେ ସବୁବେଳେ ମୋ ନାଁରେ ମିଥ୍ୟା ଅଭିଯୋଗ କରିଆସିଛନ୍ତି। ଆପଣ ଦ୍ୱିତୀୟରେ ସେମାନେ ମୋ ନାଁରେ ଅଭିଯୋଗ କରିଛନ୍ତି ଯେ ସାନିଟାଇଜର କଥା, ଓଡ଼ିଶାରେ ଧାନ ବିକ୍ରି ହେଲା ନାହିଁ। ଯେତେବେଳେ ଧାନ ବିକ୍ରି ହେଲା ନାହିଁ, ଦେବଗଡ଼ ଜିଲ୍ଲାରେ ଧାନ ବିକ୍ରି ହେଲା, ମୁଁ ବାଧ୍ୟ ହୋଇକିରି ଲୋକଙ୍କର ସ୍ୱାର୍ଥ ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ପାଇଁ ମୁଁ ସେ ଅଭିନୟ କରିକିରି ମୋ ଲୋକଙ୍କର ଧାନ ବିକ୍ରି କରେଇଛି। ତେଣୁ ଏମାନେ ସେଇଟା ସହି ପାରୁନାହାନ୍ତି ଯେ ଓଡ଼ିଶାରେ ତା'ର ନାଁ ହୋଇଗଲା, ସହି ସେ ଚାଷୀମାନଙ୍କର ସପକ୍ଷ ହେଲା। ତେଣୁ ସେଇଟାକୁ ସହି ନ ପାରିକି ସେମାନେ କହୁଛନ୍ତି, ଏଇଟା ଗୋଟେ ଅଭିଯୋଗ କରୁଛନ୍ତି। ତୃତୀୟରେ ହେଲା ଦେବଗଡ଼ରେ ଯେଉଁ ମ୍ୟୁନିସିପାଲିଟିର ଯେଉଁ କାମ କରିଛନ୍ତି ମାନେ ମହିଳା ମିଶନ ବୋଲି କହୁଛନ୍ତି, ମହିଳା ମିଶନ ନାଁରେ ୱାର୍କ ଅର୍ଡ଼ର ନଥିଲା, ସେଠି କାମ ତାଙ୍କ କର୍ମୀମାନେ କାମ କରୁଥିଲେ, ଆଉ 2 ଗେଟ୍ ଥିଲା, ଗୋଟେ ଗେଟ୍କୁ ବନ୍ଦ କରୁଥିଲେ, ପବ୍ଲିକ୍ ଯାଇକି ସେ ଗେଟ୍କୁ ଭାଙ୍ଗିଲେ। ଭାଙ୍ଗିଲା ପରେ ମୁଁ ସେଠି ଯାଇ ପ୍ରେଜେଣ୍ଟ ଥିଲି, ସେମାନେ କହିଲେ ମହିଳା ସଂଗଠନ ଦ୍ୱାରା ଏଇଟା କାମ ଚାଲିଥିଲା, କିନ୍ତୁ ମହିଳା ସଂଗଠନ ନାଁରେ ବି ନଥିଲା, ଆଉ ସେଠି ମାନେ ସେଇଠି 2 ଗେଟ୍ର ଆବଶ୍ୟକତା ଥିଲା। ତେଣୁ ପବ୍ଲିକ୍ର କଥାକୁ ସମ୍ମାନ ନ ଦେଇକି ସେମାନେ ଜବରଦସ୍ତି କଲେ, ପବ୍ଲିକ୍ ଭାଙ୍ଗିଦେଲେ। ଆଉ ମୋର ନାଁରେ ଅଭିଯୋଗ କ'ଣ କରୁଛନ୍ତି, ଏଇଟା ମିଶନ ଶକ୍ତି ସେମାନେ ରାତିରାତ ମାନେ ମିଶନ ଶକ୍ତି ନାଁରେ ୱାର୍କ ଅର୍ଡ଼ର କରୁଛନ୍ତି। ତେଣୁ ଆଜି ଯାହା ଯାହା ସେମାନେ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ମୋର ନାଁରେ ମୋର କୌଣସି ଅଭିଯୋଗ ମୋର ନାଁରେ ନାହିଁ, ସେମାନେ ଯେତେ ଅଭିଯୋଗ ମୋ ନାଁରେ ଆଣିଲେ ବି ଦେବଗଡ଼ର ଜନସାଧାରଣ ମୋ ସାଙ୍ଗରେ ଅଛନ୍ତି, ମୋର ଲୋକପ୍ରିୟତା ଅଛି, ତେଣୁ ଆଗାମୀ ଦିନରେ ବି ସବୁ ଲୋକ ଜାଣିଛନ୍ତି ମୋ ବିଷୟରେ। ତେଣୁ ସେଇ ଦୃଷ୍ଟିରୁ ମୋର ସମର୍ଥନ ଦେବଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଅଛି। ତେଣୁ ଏମାନେ ଅସହ୍ୟ ହେଇକିରି ମୋର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଧନ୍ୟବାଦ।